ସିଏ ବୋର୍ଡ ଅନୁସାରେ ରହିଛି 71, ଆମେ ଯଦି ହିସାବ କରିବା ସମୟରେ ହେଉଛି 91%, ଆହୁରି 20% କମିଯାଉଛି। ଏଇଟା ବୋର୍ଡର ଦୋଷ ନା ସ୍କୁଲର ଦୋଷ? ସେଇଟା ସ୍କୁଲ କହୁଛନ୍ତି ଯେ ଆମେ ଏଇ ବିଷୟ ଜାଣିକିନା ମେଲ୍ କରିଛୁ, କିନ୍ତୁ ମେଲ୍ରେ କ'ଣ ହବ? ଆମର ତ ଫ୍ୟୁଚର ବର୍ବାଦ ହେଇଯିବ ନା। ଆଡମିସନ ଅଳ୍ପ ମାର୍କରେ ଆଡମିସନ କୋଉ କଲେଜ ମଧ୍ୟ ନବନି, ଏଇ ନମ୍ବରରେ କିଛି ହବନି। ଆମର ତ ଏଇ ମାର୍କରେ ରେଭେନ୍ସା ମଧ୍ୟ ନବନି କି କୋଉ କଲେଜ ବି ନବନି, ଆମର ଏଇ ମାର୍କରେ କ'ଣ କରିବୁ?